ଖଲିକୋଟରେ ବିଜେଡ଼ିର ଅବୈଧ ଗଡ଼କୁ ଭାଙ୍ଗି ବିଜେପିର ବିଜୟ ଧ୍ୱଜା ଉଡ଼ାଇଛନ୍ତି ପୂର୍ଣ୍ଣଚନ୍ଦ୍ର ସେଠୀ। ପୂର୍ଣ୍ଣଚନ୍ଦ୍ର ସେଠୀ ପୁଣି ଥରେ ବିଧାୟକ ହୋଇଛନ୍ତି, ଏଥର କିନ୍ତୁ ବିଜେପିରୁ ପ୍ରାର୍ଥୀ ହୋଇଥିଲେ ଆଉ ବିଜେପିରୁ 22,000 ଉର୍ଦ୍ଧ୍ୱ ଭୋଟରେ ବ୍ୟବଧାନରେ ଭୋଟରେ ବିଜୟ ହୋଇଛନ୍ତି। ଆମେ ତାଙ୍କର ପ୍ରଥମ ପ୍ରତିକ୍ରିୟା ନେବା। ଆମ ସହିତ ପୂର୍ଣ୍ଣଚନ୍ଦ୍ର ସେଠୀ ଅଛନ୍ତି, ଖଲିକୋଟରୁ ପ୍ରାର୍ଥୀ ହୋଇଥିଲେ। ପ୍ରଥମେ ଆପଣଙ୍କୁ କଂଗ୍ରାଚୁଲେସନ୍, ଅଭିନନ୍ଦନ ଜଣାଇବୁ ଯେ ଆପଣ ବିଜୟ ହାସଲ କଲେ। କ'ଣ କହିବେ, ଗଞ୍ଜାମରେ ଆପଣ ପ୍ରଥମେ ଖାତା ଖୋଲିଲେ ଖଲିକୋଟରୁ, କେମିତି ଦେଖୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି? ବାସ୍ତବରେ କହିବାକୁ ଗଲେ ଗଞ୍ଜାମରେ ଖାତା ଖୋଲିବା ଲୋକ ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ। ଆଜି ତାଙ୍କରି କଥାରେ ସବୁଠି ଲେଖା ଛିଣ୍ଡିଲା ବିଜେଡ଼ିର। ବାକି ମୁଁ ଯେହେତୁ ଦୁଇଥର ବିଧାୟକ ଥିଲି ଖଲିକୋଟରେ, ଅବଶ୍ୟ ବିଜେଡ଼ିରୁ, ଲୋକଙ୍କ ସହିତ ମୋର ଏତେ ସ୍ନେହ ଶ୍ରଦ୍ଧା ଥିଲା ବା ସେମାନଙ୍କର ମୋ ପାଖରେ ଏତେ ଆଶୀର୍ବାଦ ଥିଲା, ଆଜି ସେ ବିଜେଡ଼ି ଗଡ଼କୁ ଭାଙ୍ଗି ଆମେ ବିଜେପିରେ ପରିଣତ କଲୁ। ଇଏ ବିଜୟର ବାନା ଯେହେତୁ ଉଡ଼େଇଛନ୍ତି, ଲୋକଙ୍କର ଆଶା ଭରସା ଥିଲା। ଖଲିକୋଟରେ ମଧ୍ୟ ଆମେ ଦେଖିଲୁ ଗୋଟେ ହିଂସା ହୋଇଗଲା, ଜଣେ ମୃତ୍ୟୁବରଣ କଲେ, ବଳିଦାନ ଦେଲେ, ସେ ବଳିଦାନରୁ ଆଜି ଫଳ ମିଳିଲା ବୋଧେ। ନିଶ୍ଚିତ ଭାବେ ଏକ ନିରୀହ ଜୀବନ ଖାଲି ଖାଲିରେ ପଳେଇଲା, ସିଏ କୁର୍ବାନୀ ଦେଇଦେଲା ଆମର ଦଳ ପାଇଁ। ଏଇଟା ବହୁତ ଦୁଃଖଦ ବିଷୟ, ଆଉ ସେଇଥିପାଇଁ ଭଗବାନ ଏମାନଙ୍କର ଉର୍ଦ୍ଧତାମୀ ଯୋଗୁଁ ଆଜି ଆମକୁ ବହୁତ ଆଗକୁ ଉଠାଇଦେଲେ, ସେଥିରେ ସନ୍ଦେହ ନାହିଁ। ବିଜେଡ଼ିର ଗଡ଼ ଥିଲା ଗଞ୍ଜାମ, ସବୁଥିରେ ଗଡ଼ ଥିଲା। ଦେଖନ୍ତୁ 2009 ମସିହାରେ ମୁଁ 84,000 ଭୋଟରେ ଲିଡ଼୍ କରିଥିଲି, ଏବଂ 2014 58,000 ଭୋଟରେ ମୁଁ ଲିଡ଼୍ କରିଥିଲି ସେଇ କନ୍ଷ୍ଟିଚୁଏନ୍ସିରୁ। ଆଜି ସେଇ ଗଡ଼କୁ ଭାଙ୍ଗି ମୁଁ ପୁଣି ବିଜେପି ଗଡ଼ କଲି, ଏ ଦେଖିପାରୁଥିବେ କ'ଣ। ଆମେ ଦେଖୁଥିଲୁ ଯେ ପଶ୍ଚିମ ଓଡ଼ିଶାକୁ କରାଯାଉଥିଲା କି ବିଜେପିର ଅବୈଧ ଗଡ଼ ବୋଲି କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଗଞ୍ଜାମରେ ଯେଉଁଭଳି ଭାବେ ଆଜି ବିଜେପି ପ୍ରଦର୍ଶନ କଲା, ସବୁଥିରେ ଯଦି ବାଜିମାତ କଲା, ଇଏ ଗୋଟେ କୁହାଯିବ କି ଦକ୍ଷିଣ ଓଡ଼ିଶା ବିଜେପିର ବର୍ତ୍ତମାନ ସମୟରେ ଗଡ଼ ହେବାକୁ ଯାଉଛି? ଇଏ ଗୋଟିଏ କାରଣ ଆଜ୍ଞା, ପାଣ୍ଡୁ ଏ ପାଣ୍ଡୁ ପାଇଁ ଆଜି ବିଜେପି ଧ୍ୱଂସ ହୋଇଛି। ମୁଁ ଏକଥା କହିବି, ନବୀନ ପଟ୍ଟନାୟକ ବହୁତ ଭଦ୍ରଲୋକ ଆଜ୍ଞା, ମୁଁ ଜାଣିଛି, ବହୁତ ଭଦ୍ରଲୋକ, ଉତ୍ତମ ଲୋକ, କିନ୍ତୁ ତାଙ୍କ ପାଖରେ ପାଣ୍ଡୁ ରହି ଆଜି ଧ୍ୱଂସ କରିଦେଲା ଦଳ, ତାଙ୍କ ଦଳ, ଏବଂ ଓଡ଼ିଶାକୁ ବି ଧ୍ୱଂସ ମୁଖକୁ ଠେଲି ଦେଇଛି, ସବୁ ବାହାରିବ ଏଇନେ। କଥା ମଧ୍ୟ ଆପଣ ଡିକ୍ଲେୟାର କରିସାରିଛନ୍ତି ଯେ ବିଜୟ ଯେଉଁ ରହିଛନ୍ତି ସେଲିବ୍ରେସନ୍ ମଧ୍ୟ ପାଳନ କରିବେନି, କାହିଁକିନା ଖଲିକୋଟରେ ଯେଉଁ ହିଂସା ହେଲା, ଦିଲ୍ଲୀପ ପାହାନଙ୍କ ନାମକ ଆପଣଙ୍କର କର୍ମୀ ମରିଲେ, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆପଣ ଇଏ ବିଜୟ ଉତ୍ସବ ପାଳନ କରିବେନି, ଶୋକସଭା ପାଳନ କରିବେ? ନାଇଁ, ଆମେ ବିଜୟ ଉତ୍ସବ ପାଳନ କରିବୁନୁ। ବର୍ତ୍ତମାନ ଆମେ ଲୋକଙ୍କୁ ଅନୁରୋଧ କରିବୁ ଯେ ବିଜୟ ଉତ୍ସବ କରିବା ସମୟ ନାହିଁ, ଆମର ଗୋଟେ ନିରୀହ ପ୍ରାଣୀ ପଳେଇଛି ଆମ ଦଳକୁ, ସିଏ ଦଳ ପାଇଁ କୁର୍ବାନୀ ଦେଇଛି ତା ଜୀବନକୁ, ଅତେ ଆମେ ବିଜୟ ଉତ୍ସବ ପାଳନ କରିବା ପରିବର୍ତ୍ତେ ତା ପରିବାରକୁ ଯାଇ ଆମେ କାଲି ଶୋକ ପାଳନ କରିବୁ, ଏବଂ ଯେଉଁ ଆମକୁ ଆଜି ଜିତା ମିଳିଛି, ଯେଉଁ ସାର୍ଟିଫିକେଟ, ତା'ର ପଦାର ବିନ୍ଦୁରେ ଆମେ ତାକୁ ରଖି ଆମେ ସେଇ ଉତ୍ସବ ମନେଇବୁ, ତାଙ୍କର ଶୋକ ସଭା ଉତ୍ସବ ମନେଇବୁ। ଯେଉଁଭଳି ଭାବେ ଶେଷ ପତ୍ରିକାରେ ବିଜେତୁ ପ୍ରଧାନମନ୍ତ୍ରୀ କହିଥିଲେ କି ଓଡ଼ିଶାକୁ 1 ନମ୍ବର କରିବେ ବୋଲି ଆଶା ରଖିଥିଲେ, କିନ୍ତୁ ଇଏ ଗଞ୍ଜାମରୁ ଆରମ୍ଭ ହେବ 1 ନମ୍ବର ହେବାର, ନିଶ୍ଚିତ ଭାବେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ କଥା କହିଛନ୍ତି ସେ କଥା ନିଶ୍ଚିତ ହେବ। ତାଙ୍କର ଦୂରଦୃଷ୍ଟି ବହୁତ ଉତ୍ତମ ଦୂରଦୃଷ୍ଟି, ଏବଂ ଜନକଲ୍ୟାଣ ପଦକ୍ଷେପ ଗୁଡ଼ିକ ଆମ ଗଞ୍ଜାମକୁ ବହୁତ ଉପରକୁ ନେବ, ଏଥିରେ ସନ୍ଦେହ ନାହିଁ। ବଧେଇ ଆମ ସହିତ ଥିଲେ ପୂର୍ଣ୍ଣଚନ୍ଦ୍ର ସେଠୀ, ଆଲୋଚନା କରୁଥିଲେ ଖଲିକୋଟର ବିଜେପିରୁ ବିଜୟ ହୋଇଛନ୍ତି, ପ୍ରଥମ ଯେହେତୁ ବିଜୟ ପ୍ରାର୍ଥୀ ହୋଇଛନ୍ତି, ଗଞ୍ଜାମ ଜିଲ୍ଲାରୁ ଖଲିକୋଟରୁ ବିଜୟ ହୋଇଛନ୍ତି। ପ୍ରତିକ୍ରିୟା ରଖୁଥିଲେ କି ଏ ଯେଉଁ ଅବୈଧ ଗଡ଼ ଥିଲା ବିଜେଡ଼ିର, ଆଜି ଯେଉଁ ତାମିଲ ବାବୁ ଥିଲେ, ସେ ବାବୁ ଜଣକୁ ସେ କଟାକ୍ଷ କରି କହୁଥିଲେ କି ଆଜି ତାଙ୍କ ପାଇଁ ଓଡ଼ିଶାରେ ଏଇଭଳିଆ ଅବସ୍ଥା, ଆଉ ଗଞ୍ଜାମ ବିଜେପିର ଗଡ଼ ଭାବେ ପରିଚିତ ହେବ, ଆଉ ଲୋକଙ୍କର ସମସ୍ୟା ବୁଝିବ ବୋଲି କହୁଥିଲେ। କାରଣ ପରିଷଦ ସତ୍ୟଙ୍କ ସହିତ ପ୍ରଧାନଙ୍କ ରିପୋର୍ଟ ଅର୍ଗଷ୍ଟି ହେଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।